Asti sala nodu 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 hala nodu climate. ଭିତରେ ଝଗଡ଼ା ତ ଠିକ୍, କିନ୍ତୁ ରାଧିକାଙ୍କ ଉପରେ ଏତେ ରାଗ କାହିଁକି ବିରାଜ ବାବୁଙ୍କର? ଆକ୍ଚୁଆଲି ବିରାଜ ଭାଇ ମୋର ଦୁଶ୍ମନ ନୁହନ୍ତି, ବିରାଜ ଭାଇ ହେଉଛନ୍ତି ସାତ୍ୱିକଙ୍କ ଦୁଶ୍ମନ, ତ ସାତ୍ୱିକର ଦୁଶ୍ମନ ତ ମୋର ଦୁଶ୍ମନ ସେଇଟା, କିନ୍ତୁ ଆମେ ଅଫ୍ ସ୍କ୍ରିନ୍ରେ ସମସ୍ତେ ବହୁତ ହିଁ ମଜା କରୁ, ମୁଁ ସମସ୍ତଙ୍କ ସାଙ୍ଗରେ ମିଶେ, ବଡ଼ମାନଙ୍କ ସାଙ୍ଗରେ ତ ବହୁତ ହିଁ ମିଶେ, ଅଫ୍ ସ୍କ୍ରିନ୍ କ'ଣ ଅନ୍ ସ୍କ୍ରିନ୍ କ'ଣ ସବୁଆଡ଼େ ଆମେ ଅଫ୍ ସ୍କ୍ରିନ୍ ଯେମିତି ଅନ୍ ସ୍କ୍ରିନ୍ ବି ଆମେ ସେମିତି ହିଁ। ସେଟ୍ରେ ବିରାଜ କିଭଳି? ବିରାଜଙ୍କ ସହିତ ତ ବହୁତ ଭଲ, ଆମେ ବେଳେବେଳେ କେତେବେଳେ ଟିକେ ମ୍ୟାଚୁରେଟ୍ କଥାବାର୍ତ୍ତା ଥିଲେ, ବହୁତ ଭଲସେ ବୁଝାନ୍ତି ଆଉ ବହୁତ ଭଲସେ କୁହନ୍ତି ସବୁ ଜିନିଷ, ମାନେ ଆମ ଆକ୍ଟିଂ ବିଷୟରେ ନେଇ ହଉ କି ପର୍ସନାଲ ବିଷୟରେ ହଉ, ସେ ବହୁତ ବଢ଼ିଆ ବୁଝାନ୍ତି। ଧରିବାର ଏକ୍ସପିରିଏନ୍ସ କାହାର କେମିତି ଅଛି? ବେଶୀ ମୋର, ବେଶୀ ମୋର, କାହିଁକିନା ଛୁଆ ଜନ୍ମ କରିଛି ଜଣେ, ତାକୁ ସମ୍ଭାଳୁଛି ଜଣେ, ଛୁଆ ତା ମା ପାଖରେ ରହୁନି, ବାପା ଡେଲି ସପ୍ରେ। ଆପଣ ଯଦି ହିରୋଇନ୍ ଅଛନ୍ତି କିଛି ଅସୁବିଧା ନାହିଁ, ଗାଁରେ ଯଦି କାହାର ଛୁଆ ହେଲା ବି ତାକୁ ହିରୋଇନ୍ ହିଁ ଧରିବ, ଏଇଟା ହେଉଛି ଡେଲି ସପ୍ର ନିରାହାଟ ସତ୍ୟ। ଆଉ କିଏ ବାହା ହେଇପାରୁନାହାନ୍ତି ତାକୁ ହିରୋଇନ୍ ବାହା କରେଇବେ। ଆଉ ଗୋଟେ କଥା କହିବାର ଅଛି, କହିବିନି ଆଉ, ସେ ହସୁଥିଲା ପରା, ମୁଁ ତାକୁ ଯେତେବେଳେ ସେ ଛୁଆକୁ ଯେତେବେଳେ ଗୋଲଉଥିଲି ସେ ମୁଁ ଅନେଇକି ମୋତେ ହସୁଥିଲା, ଏଇଟା ବ୍ୟକ୍ତିଗତ ଏକ୍ସପିରିଏନ୍ସରୁ ଜଣା ଆସିଲା। ଏକା ସାଙ୍ଗରେ ପିଲା ହେଇଥିଲା, ମାନେ ବିରାଜ ଆଣ୍ଡ ଆର୍ ଆର୍ ଏକା ସାଙ୍ଗରେ ଛୁଆ ହେଇଥିଲା, ବଟ୍ ଆମେ ଦେଖୁଛୁ କି ବିରାଜ ଭାଇ ବେଶୀ ଏକ୍ସପିରିଏନ୍ସ, ମାନେ କେକେ ଭାଇଙ୍କଠୁ ବିରାଜ ଭାଇ ମାନେ ପୁପୁନ ଭାଇ ଅଧିକା ଭଲ ଛୁଆକୁ ଧରୁଛନ୍ତି। ରିଅଲ ଲାଇଫରେ ତ ବାହା ହୋଇନାହାନ୍ତି ରାଧିକା ଓରଫ ମିତାଲି, କିନ୍ତୁ ଛୁଆ ଧରିବାର ଏକ୍ସପିରିଏନ୍ସ କେମିତି ହେଲା? ଆକ୍ଚୁଆଲି ମୁଁ ଯେତେବେଳେ ଛୁଆ ଥିଲି ମୁଁ ସେତେବେଳେ ଛୁଆ ଧରୁଛି, ସେଇଥିପାଇଁ ମୋର ଏକ୍ସପିରିଏନ୍ସ ଅଧିକା। ଜଏଣ୍ଟ ଫ୍ୟାମିଲିରେ ରହିଛି ଯେତେବେଳେ, ମାନେ ମୁଁ ଯେତେବେଳେ ଛୋଟ ଥିଲି ସେତେବେଳୁ, ଏଇଟା ଆକ୍ଚୁଆଲି ଆଡ଼ଭାଣ୍ଟେଜ୍ ଜଏଣ୍ଟ ଫ୍ୟାମିଲିଟା, ତ ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ବି ଆମ ଘରେ କୁନି କୁନି ଛୁଆ ଥିଲେ, ତ ସେତେବେଳରୁ ମୁଁ ଛୁଆ ଧରି ଧରି ଏତେ ଇଏ ହେଇଯାଇଛି। ତମେ ଯେତେବେଳେ ଛୋଟ ଥିଲ ସେତେବେଳେ ତମ ଘରେ କୁନି କୁନି ଛୁଆ ଥିଲେ, ତମେ କେତେ ଛୋଟ ଥିଲେ ଯେ କୁନି କୁନି ଥିଲେ? ଫ୍ରି ହେଇଥିଲି, ଆମ ଘରେ ଏମିତି ଛୁଆ ଥିଲେ ଯେତେବେଳେ, ଯେମିତି ଆପଣଙ୍କ ଛୁଆ ଅଛନ୍ତି, ତ ସେତେବେଳରୁ ମୁଁ ଛୁଆ ଧରୁଛି, ମୁଁ ଛୁଆକୁ ଚୋର କରିକି ନେଇକି ପଳାଏ, ମୋତେ ଦିଅନ୍ତିନି ଛୁଆ ଛୋଟ ଛୁଆଟା ଭାବିକି, କିନ୍ତୁ ମୁଁ ପଳାଏ ସେ ଧରେ ଛୁଆ, ସବୁଠୁ ଭଲ। ଅନ୍ସ୍କ୍ରିନ୍ରେ ବିରାଜ ରାଧିକାଙ୍କୁ ପସନ୍ଦ କରୁନାହାନ୍ତି, କିନ୍ତୁ ଅଫ୍ସ୍କ୍ରିନ୍ରେ ରାଧିକା ବିରାଜ ଆଉ ବଡ଼ ମାଙ୍କ ଭଲ ପଡ଼େ, ମିଶିକି ଚା ପିଆ ସହ ଟିକ୍ଟକ୍ କ୍ରେଜ୍ର କଥା ବି ହେଉଛନ୍ତି। ରାଧିକାଙ୍କୁ ଯଦି ରିଅଲ ଲାଇଫ ଭଳିଆ ଶାଶୁ ମିଳନ୍ତି ରିଅଲ ଲାଇଫରେ, ତାହେଲେ କ'ଣ ହେବ? ଖାସ କରିକି ପଦ୍ମାପୁରି ଗୋଟେ ଶାଶୁ ମିଳିଲେ କୁଟି ପକେଇବି, ଯଦି ତତେ ଦେଖୁଥିବେ ବହୁ କରିବେ ବୋଲି କରିବେନି। ଆକ୍ଚୁଆଲି ନାଇଁ ନାଇଁ, ମୁଁ ସେମିତି ନୁହଁ, ମୁଁ ବହୁତ ଭଲ, ମୁଁ ବହୁତ ଭଲ, ବଟ୍ ସେମିତି ହେଲେ ତ କ'ଣ କରିବି? ନାଇଁ ନାଇଁ, କିଏ ରାଧିକାକୁ ବହୁ କରିବାକୁ ଚାହୁଁଛନ୍ତି ତାହେଲେ କରିପାରିବେ, ସେ ବହୁତ ଭଲ ଝିଅ, କିଛି ଦରକାର ନାହିଁ ଜଣେଇବା ଭଲ ବୋଲି, କାହିଁକିନା ସେ ଯେଉଁ କଥାଟା କହିଥିଲା ଯେ କୁଟି ପକେଇବି ବୋଲି, ଯିଏ ବି ଶାଶୁ ହବ ନ ଦେଖି ନ ଜାଣିକି ସେ ଯଦି ଦେଖିଦେବ, ନାଇଁ ମୋର ଆଉ ଦୁଷ୍ଟ ହବାର ନାହିଁ, କାରଣ ପିଟିବ ପକ୍କା। ଭଲ ଭାଇ ବୋହୂ ପାଇବି, ବିରାଜ ବାବୁ କାହିଁକି ଏତେ ଟର୍ଚର କରୁଛନ୍ତି କହିଲେ? ମୁଁ ବିଲକୁଲ ଟର୍ଚର କରୁନି, ତ ମୁଁ କାହିଁ ଟର୍ଚର କରିବି? ଧଳା ଶାଢ଼ୀ ଗୋଟେ ବିନା ମେକଅପ୍ରେ ବୁଲିବି, ସିଏ ସେଇଟା ପଛରେ ପଡ଼ିଛନ୍ତି, କେବେ ଗୋଟେ ବିଧବା କରିକି ଛାଡ଼ିବେ? ହ୍ୱାଇଟ୍ ଶାଢ଼ୀ ୱିଥ୍ ମେକଅପ୍, ୱିଥ୍ ମେକଅପ୍ ତାହେଲେ ଚଳିବ, ଆପଣ କରିଦିଅନ୍ତୁ, ମୋର କିଛି ପ୍ରୋବ୍ଲେମ। ଆଚ୍ଛା ବିରାଜ ବାବୁ, ଆପଣଙ୍କ ସ୍ତ୍ରୀ ସୁନ୍ଦର ନା ରାଧିକା? ହାଇପୋଥେଟିକାଲ କ୍ୱେଶ୍ଚନ, ନୋ କମେଣ୍ଟ ପ୍ଲିଜ। ଲୋପା ବିୟୁଟିରେ କ'ଣ, ଲୋପା ବିୟୁଟିରେ କିଛି ଘଟିବାର ନାହିଁ, ସେ ନ୍ୟାଚୁରାଲ ବିୟୁଟି ସେମିତି ସେ ରହିବ, ବାଥରୁମ୍ରୁ ବି ପାଉଡ଼ର ନଗଉଥିବ, ସେ ସେଇଭଳିଆ ଚାଲିଥିବ। ସେଟ୍ରେ କାହା ସହିତ ମସ୍ତି ହୁଏ ପୁରା ଜବରଦସ୍ତ? ସେଟ୍ରେ ୱାନ୍ ସେକେଣ୍ଡ ତପସ୍ୟା, ଥାର୍ଡ ସୁମି, ଆମେ ତିନି, ଆମେ ଚାର, ବାସ୍ ମିଶିଗଲେ ହେଇଗଲା। ଆଚ୍ଛା ବଡ଼ ମା,
ମିତାଲି ରାଧିକାଙ୍କ ଭଳି ଭଲ ବୋହୂ ହେଇପାରିବେ ରିଅଲ ଲାଇଫରେ? ହଁ ନିଶ୍ଚୟ, ସେ ଗୋଟେ ବହୁତ ଭଲ ବୋହୂ ହବ। ସିରିଏଲରେ ଯେମିତି ବହୁତ ଭଲ ବୋହୂ ହେଇଛି, ସେ ରିଏଲ ଲାଇଫରେ ବି ସେମିତି ବହୁତ ଭଲ ବୋହୂଟେ ହବ। ଫାର୍ଷ୍ଟ ଆଉ ବୋହୂ ହବା ପାଇଁ ଗୋଟେ ଭଲ ହୃଦୟଟା ଦରକାର, ଯୋଉଟା କି ତା ପାଖରେ ଅଛି। ଥ୍ୟାଙ୍କ ୟୁ। ଟିକଟକ୍ କ୍ରେଜରେ ଦିବାନୀ, ନୂଆ ବୋହୂ ସିରିଏଲର ସବୁ କଳାକାରମାନେ। ତେବେ ଆମ ଦର୍ଶକଙ୍କ ପାଇଁ ଏଇଠି ଗୋଟେ ଟିକଟକ୍ ହେଇପାରିବ? ବୈଶାଳୀ ଏତେ ସିମ୍ପଲ କାହିଁକି? ଗୋଟେ ବହୁତ ଥିଲା କି ଅପା ମତେ କହୁଛନ୍ତି କ'ଣ ତୁମେ ଲିଖନେ ପଢ଼ନେ ଜାଣିତି ହଉ କି ନାହିଁ? ହମ୍ ଲିଖ ଲେତେ ହେଁ ଲେକିନ ପଢ଼ନା ନାହିଁ ଆତା। ଆଚ୍ଛା, ଏସେ କ୍ୟା ଲିଖ ଲେତେ ହେଁ? କ୍ୟା ପତା କ୍ୟା ଲିଖ ଲେତେ, ପଢ଼ି ନାହିଁ ପାତେ ତୋ କ୍ୟା ପତା ହମ କ୍ୟା ଲିଖ ଲେତେ। ଏହି ଟାଇପ୍ର କିଛି ମଜା ମସ୍ତି ଚାଲିଥାଏ ଆଉ। ବହୁତ ବହୁତ ଟିକଟକ୍ ପାଇଁ ମୁଁ ବହୁତ ଶୁଣିଛି, ମୁଁ ଶୁଣିଛି ୱିଥ୍ ମୋ ସାଙ୍ଗରେ ମୋ ମାନେ ସୁମ୍ୟପା ସୁମ୍ୟପା ମୁଁ ହଁ ଅପା ଖସି ଯାଆନ୍ତି। ଆଉ ଯେହେତୁ ଅପାଙ୍କୁ କିଛି କୁହାଯାଏନି, ମୁଁ ଆଉ ମୋନା ସବୁବେଳେ ଶୁଣୁଛୁ। ଏବେ ସାତ୍ୱିକ ଯିଏ ଜଗଜିତ ସିଏ ଆସିଲା ପରେ ସେ ଟିକେ ଟିକେ ସେ ସେମିତି ଶୁଣନ୍ତିନି, ବଟ୍ ମୀର ଭାଇ ସବୁବେଳେ କହୁଛନ୍ତି ସବୁବେଳେ ସେ ଟିକଟକ୍ ଗୁଡ଼ାକ କରୁଛ, ତା'ଠୁ ଭଲ ହେବ ଯଦି ଆକ୍ଟିଂ କରିବ ତା'ର କାମ ଦେବ ଆହୁରି। ତ ସମସ୍ତେ ମୁଁ ଲୁଚି ଲୁଚନ୍ତି ଯିଏ ଯିଏ ଟିକଟକ୍ କରୁଛନ୍ତି।